ବନ୍ଧୁଗଣ, ନମସ୍କାର। ଆଜି ଏହି ଭିଡ଼ିଓଟି ମୁଁ ଓଡ଼ିଆରେ ବନାଉଛି। ମୋ ଚ୍ୟାନେଲରେ ଏହା ପ୍ରଥମ ଓଡ଼ିଆ ଭିଡ଼ିଓ। ଏହି ଭିଡ଼ିଓ ବନେଇବା ପଛରେ ମୋର ନିଜର ଏକ୍ସପିରିଏନ୍ସ ଦାୟୀ ବୋଧେ। ନିଶ୍ଚୟ ମୋତେ ଲାଗୁଛି, ଏହି ଭିଡ଼ିଓଟା ଗୁଡ଼ାଏ ଲୋକଙ୍କର ଉପକାରରେ ଆସିବ, ଗୁଡ଼ାଏ ଲୋକଙ୍କର ଜୀବନ ସୁଧାରିବାରେ ସହାୟକ ହୋଇପାରିବ। ତ ବିଳମ୍ବ ନକରି ଆମେ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଦୟାକରି ଆପଣ ଏହି ଭିଡ଼ିଓଟିକୁ ଧ୍ୟାନରେ ଶୁଣନ୍ତୁ ଆଉ ଶେଷ ଯାଏଁ ଶୁଣନ୍ତୁ। ସର୍ବପ୍ରଥମେ ମୁଁ ଏହି ଭିଡ଼ିଓର ବିଷୟଟି କହିଦେଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆମ ସାଧାରଣ ସ୍ୱାସ୍ଥ୍ୟ, ତାହାକୁ ନେଇ ହେବା ପ୍ରୋବ୍ଲେମ୍ ଗୁଡ଼ା, ସାଧାରଣ ପ୍ରୋବ୍ଲେମ୍ ଗୁଡ଼ା, ଯେଉଁଗୁଡ଼ା ପରେ ବହୁତ ସାଂଘାତିକ ରୂପ ନେଇଯାଆନ୍ତି ଆଉ ଆମ ଜୀବନକୁ ଅସ୍ତବ୍ୟସ୍ତ କରିଦିଅନ୍ତି, ଆମ ପରିବାରକୁ ପୁରା ବର୍ବାଦ କରିବାରେ ମଧ୍ୟ ସକ୍ଷମ ହୁଅନ୍ତି ବେଳେବେଳେ। ତ ଏହି ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଛୋଟ ପ୍ରୋବ୍ଲେମ୍ ବୋଲି ମାନୁ ଆଉ ନିଶ୍ଚିତ ରୂପରେ ଏହି ପ୍ରୋବ୍ଲେମ୍ ଗୁଡ଼ା ଛୋଟ, ମନା ନାହିଁ। କିନ୍ତୁ ଯେତେବେଳେ ଏହି ପ୍ରୋବ୍ଲେମ୍ ଗୁଡ଼ା ଉପରେ କେହି ଅବହେଳା କରନ୍ତି, ତେବେ ଏହି ପ୍ରୋବ୍ଲେମ୍ଟି ନିଶ୍ଚୟ ଭାବେ ଏକ ବୋମା ଭଳି ଫୁଟିଯାଏ ଆଉ ଜୀବନ ପୁରା ବର୍ବାଦ କରିଦିଏ। ଆପଣଙ୍କ ଫାଇନାନ୍ସିଆଲ କ୍ଷତି ଘଟେ, ଆପଣଙ୍କ ମେଣ୍ଟାଲ କ୍ଷତି ଘଟେ, ଆପଣ ଷ୍ଟ୍ରେସ୍ରେ ରୁହନ୍ତି, ଦୁଃଖରେ ରୁହନ୍ତି, ଆପଣଙ୍କୁ ରୋଗ ବ୍ୟାଧି ବି, ଅଲଗା ଅଲଗା ରୋଗ ବ୍ୟାଧି ବି ମାଡ଼ିପାରେ। ଏଇଭଳି ବହୁତ ଗୁଡ଼ାଏ ସମ୍ଭାବନା କୁ ଖୋଲିଦିଏ ଏହି ସାଧାରଣ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଗୁଡ଼ା। ତ ଏହି ସାଧାରଣ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଗୁଡ଼ା କ'ଣ ନା, ମୁଁ ଜେନେରାଲି ଭାବେ ଯେ ସାଧାରଣ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ହେଉଛି ବ୍ଲଡ଼ ପ୍ରେସର, ସୁଗର, ମାନେ ବ୍ଲଡ଼ ପ୍ରେସରରେ ଇମ୍ବାଲାନ୍ସ, ହାଇ ବ୍ଲଡ଼ ପ୍ରେସର ହଉ କିମ୍ବା ଲୋ ବ୍ଲଡ଼ ପ୍ରେସର ହଉ, ସୁଗର ମାନେ ବ୍ଲଡ଼ ସୁଗର କିମ୍ବା ବ୍ଲଡ଼ ଗ୍ଲୁକୋଜ୍ରେ ଇମ୍ବାଲାନ୍ସ, ଲୋ ବ୍ଲଡ଼ ଗ୍ଲୁକୋଜ୍ ହଉ କିମ୍ବା ହାଇ ବ୍ଲଡ଼ ଗ୍ଲୁକୋଜ୍ ହଉ, ଆଉ ଆସିଡ଼ିଟି, ଆସିଡ଼ିଟିରେ ଇମ୍ବାଲାନ୍ସ ହଉ। ତ ଏହି ପ୍ରୋବ୍ଲେମ୍ ଗୁଡ଼ା ଯଦି ଆପଣଙ୍କୁ ହୁଏ ଆଉ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତି, ତେବେ ଡାକ୍ତର ଆପଣଙ୍କୁ କ'ଣ କହିବେ ନା, ଆପଣ ଏହି ବଟିକା ଗୁଡ଼ା ଖାଇଦିଅନ୍ତୁ, ସକାଳେ ଗୋଟେ ଖାଇଦିଅନ୍ତୁ, ଖରାବେଳେ ଗୋଟେ ଖାଇଦିଅନ୍ତୁ କିମ୍ବା ରାତିରେ ଗୋଟେ ଖାଇଦିଅନ୍ତୁ, ଆପଣ ଠିକ୍ ହେଇଯିବେ। ଆଉ ସେଇଟା ସତ, ଆପଣ ଖାଇଲେ ଠିକ୍ ହେଇଯିବେ। ଆଉ ଡାକ୍ତର ଆପଣଙ୍କୁ ଏଇଟା ବି କହନ୍ତି, ଏହା ବି କହନ୍ତି ଯେ ଆପଣ ଏହି ଔଷଧ ଖାଇବା ବନ୍ଦ କରନ୍ତୁନି ଆଉ ଆସି ଥରେ ଥରେ ମିଶି ଚେକ୍ କରି ଯାଆନ୍ତୁ। ଡାକ୍ତର ବହୁତ ଠିକ୍ କହିଛନ୍ତି। କିନ୍ତୁ ଗୁଡ଼ାଏ ସମୟରେ ମୁଁ ଦେଖିଛି, ଡାକ୍ତରମାନେ ଏତେ ବ୍ୟସ୍ତ ଥାନ୍ତି। ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ, ଓଡ଼ିଶା ନାହିଁ, ସାରା ଭାରତରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ କମ୍ ଲେଭେଲରେ, ଏତେ କମ୍ ସ୍ତରରେ ଅଛି ଯେ ଡାକ୍ତରଙ୍କ ପାଖେ ନିଶ୍ଚୟ ଭାବେ ସମୟ ନାହିଁ ଯେ ସେ ଏ କାରଣକୁ ଠିକ୍ କରିବା ପାଇଁ ଆପଣଙ୍କୁ ଜ୍ଞାନ ଦେବେ, ଆପଣଙ୍କୁ କହିବେ ଯେ ଆପଣ କ'ଣ କଲେ ଆପଣଙ୍କ ଜୀବନ ସୁଧୁରି ପାରିବ ଆଉ ଆପଣଙ୍କୁ ଏହି ଔଷଧର ଆବଶ୍ୟକତା ମଧ୍ୟ ନ ରହିପାରେ। ଏହି ବିଷୟରେ ତ ଚର୍ଚ୍ଚା କରନ୍ତିନି। ଆଉ ଆପଣଙ୍କୁ ଏହି ବିଷୟରେ ମଧ୍ୟ କହନ୍ତିନି ଯେ ଯଦି ଆପଣ ଏହି ଔଷଧକୁ ନେବାରେ ଅବହେଳା କରନ୍ତି, ତାହେଲେ ଆପଣଙ୍କୁ କେଉଁ ଭାବରେ ପେନାଲ୍ଟି ଦେବାକୁ ପଡ଼ିପାରେ, ଯେଉଁ ପେନାଲ୍ଟି ମୁଁ ଆଉ ମୋ ପରିବାର ନିଜେ ଆମେ ଭୋଗିଛୁ। ଆଉ ଆମେ ନିଶ୍ଚୟ ଭାବେ ଏତେ ପୀଡ଼ିତ ହେଇଛୁ ଯେ ମାନେ କହିଲେ ନ ସରେ। ମୋ ପାଖରେ ଶବ୍ଦ ନାହିଁ, ମୁଁ କେମିତି ଆପଣଙ୍କୁ ତା ବିଷୟରେ କହିବି। ତଥାପି ମୁଁ ଆଜି ଚେଷ୍ଟା କରିବି ସେ ବିଷୟରେ ମଧ୍ୟ ଟିକେ କହିବାକୁ। ତ ଯଦି ଏଗୁଡ଼ାକୁ ଆମେ ଓଭରଲୁକ୍ କରିବା, ଫର୍ ଏକ୍ଜାମ୍ପଲ୍ ଆମେ ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସରକୁ ଯଦି ଆମେ ଓଭରଲୁକ୍ କରିବା, ଓଭରଲୁକ୍ ମାନେ ଅବହେଳା କରିବା, ତାହେଲେ କ'ଣ ହେବ ନା, ଏ ଶିରା ଗୁଡ଼ା, ଯେଉଁ ଶିରା ଗୁଡ଼ା ଆମ ରକ୍ତକୁ ବହନ କରି ଚାଲନ୍ତି, ସେ ଶିରା ଗୁଡ଼ାକ ଗୋଟେ ପ୍ରକାରରେ ଟାଇଟ୍ ହେଇଯାଆନ୍ତି, ସେ ରାସ୍ତା ଗୁଡ଼ା ଜାମ୍ ହେଇଯାଏ। ତ ସେ ଶିରା ପ୍ରଶିରା ଗୁଡ଼ା ଉପରେ ପ୍ରେସର ବଢ଼ିଯାଏ, ଯେଉଁଟାକୁ ଆମେ କହନ୍ତି ବ୍ଲଡ଼ ପ୍ରେସର। କାହିଁକି ନା ଆମର ହାର୍ଟ, ଆମ ହୃଦୟ, ହୃଦସ୍ପନ୍ଦନ ଯେଉଁ ହୁଏ, ସେହି ରେଟ୍ରେ ହିଁ ହୁଏ ଯେଉଁ ରେଟ୍ରେ ପୂର୍ବରୁ ହେଉଥିଲା। କିନ୍ତୁ ଏ ନଳୀ, ଏ ଯେଉଁ ଶିରା ପ୍ରଶିରା, ଏ ରାସ୍ତାଟା ସଂକୀର୍ଣ୍ଣ ହେଇଯାଏ, ଏ ରାସ୍ତାଟା ଛୋଟ ହେଇଯାଏ, ଯଦ୍ୱାରା ଏହି ରାସ୍ତା ଉପରେ ପ୍ରେସର ପଡ଼ିଯାଏ, ଅଧିକ ପଡ଼ିଯାଏ। ତାହାଦ୍ୱାରା ଆପଣଙ୍କୁ, ମାନେ ହାଇ ବ୍ଲଡ଼ ପ୍ରେସର ହେବା ଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ, ଆପଣଙ୍କୁ ବ୍ରେନ୍ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍ ଆସିପାରେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା। ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ। ଯଦି ଆପଣ ମଧୁମେହ, ମାନେ ସୁଗର, ମାନେ ହାଇ ବ୍ଲଡ଼ ଗ୍ଲୁକୋଜ୍ ର ବିମାର ଅଛନ୍ତି, ଆପଣଙ୍କୁ ହାଇ ବ୍ଲଡ଼ ଗ୍ଲୁକୋଜ୍ ବହୁତ ଦିନ ଧରି ଚାଲିଛି ଆଉ ଆପଣ ତାହାକୁ ଇଗ୍ନୋର କରି ଚାଲିଛନ୍ତି, କିମ୍ବା ଆପଣଙ୍କୁ ମେଡ଼ିସିନ ଦିଆଗଲା, ଆପଣ ଇରେଗୁଲାର ଭାବରେ ଆପଣ ମେଡ଼ିସିନ ନେଲେ ଆଉ ଆପଣଙ୍କ ଶରୀରରେ କ'ଣ ହେଲା, ବ୍ଲଡ଼ ଗ୍ଲୁକୋଜ୍ ଗୋଟେ ଲିମିଟ୍ରୁ ଅଧିକ ଲେଭେଲରେ ବହୁତ ସମୟ ପର୍ଯ୍ୟନ୍ତ ରହିଲା, ତାହାଦ୍ୱାରା କ'ଣ ହେଇପାରେ ନା ସେ ଧୀରେ ଧୀରେ ଆପଣଙ୍କ ଆଖିକୁ ଡ୍ୟାମେଜ୍ କରିପାରେ। ତାହା ସହିତ ବହୁତ ଗୁଡ଼ିଏ ଅଲଗା ପ୍ରକାରର ସିମ୍ପଟମ୍ସ ବି ଆସେ, ଯେପରିକି ଆପଣଙ୍କୁ ଘା ହେଇଯାଏ, ଘା ଜଲ୍ଦି ଶୁଖେନି, ଏମିତି ଗୁଡ଼ାଏ ଗୁଡ଼ାଏ ପ୍ରୋବ୍ଲେମ୍। ଘା ଯଦି ହେଲା ଆଉ ଆପଣଙ୍କ ଘା ଶୁଖୁନି, ଆପଣ ବାହାରେ ମନେକର ବୁଲୁଛନ୍ତି, ବାହାରୁ ଧୂଳି କଣାରେ କିଛି ସେ ଘାକୁ ଆପଣଙ୍କ ବାଜିଲା, ସେ ଘା ସଂସ୍ପର୍ଶରେ ଆସିଲା, ସେ ଧୂଳି କଣାରେ କ'ଣ ହେଲା ନା କିଛି ଅଲଗା କିଛି ବେମାରୀ ଥିଲା, ଅଲଗା କିଛି ଭୂତାଣୁ ଥିଲା, ଯେଉଁ ଭୂତାଣୁ ଆପଣଙ୍କ ଶରୀରକୁ ପ୍ରବେଶ କଲା, ତ ଆପଣଙ୍କ ଶରୀରରେ ଆହୁରି ଗୁଡ଼ାଏ ଗୋଟେ ଦୁଇଟା ରୋଗ ଆଡ଼୍ ହେଇଗଲା। ତ ଏହିପରି ଭାବେ ଏ ଛୋଟ ମଧୁମେହର ପ୍ରୋବ୍ଲେମଟା, ଯେଉଁଟାକି ଗୋଟେ ମେଡ଼ିସିନ ଖାଇ ଆପଣ ମ୍ୟାନେଜ୍ କରିପାରିଥାନ୍ତେ, ଯେଉଁଟା ଆପଣ ମ୍ୟାନେଜ୍ କରିଲେନି, ଯଦ୍ୱାରା ଆପଣଙ୍କୁ ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଆସିଗଲା। ସେମିତି ଯଦି ଆହୁରି ବି କିଡ଼ନୀ ଡ୍ୟାମେଜ୍ ବି ହେଇପାରେ ସେଇ ବ୍ଲଡ଼ ଗ୍ଲୁକୋଜ୍ରୁ। ହାଇ ବ୍ଲଡ଼ ଗ୍ଲୁକୋଜ୍ ରହିଲେ କିଡ଼ନୀ ଡ୍ୟାମେଜ୍ ବି ହେଇପାରେ। ଏମିତି ଆସିଡ଼ିଟି ଅଛି, ଆସିଡ଼ିଟିରୁ ବି ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। କିନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା, କଥା ହେବା କ'ଣ କରିବା ଉଚିତ ଯଦି ଆପଣଙ୍କୁ ବିପି କିମ୍ବା ସୁଗର କିମ୍ବା ଆସିଡ଼ିଟି ଏହିଭଳି ଛୋଟ ଛୋଟ ବେମାରୀ ବା ଛୋଟ ଛୋଟ ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ କ'ଣ କରିବା ଉଚିତ? ସର୍ବପ୍ରଥମ କଥା ହେଲା, ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଡାକ୍ତର ଯେଉଁ ବଟିକା ଦେଲେ ତାହା ଠିକ୍ ସମୟରେ ସେବନ କରନ୍ତୁ। ଆଉ ଖାଇବା ଆପଣ ଯେଉଁ ଆପଣ ଖାଦ୍ୟ ଗ୍ରହଣ କରନ୍ତି, ଦିନରେ ଦୁଇଥର କିମ୍ବା ତିନିଥର କିମ୍ବା ଚାରିଥର, ଯାହା ବି ଆପଣ ଖାଦ୍ୟ ଗ୍ରହଣ କରନ୍ତି, ସେ ଖାଦ୍ୟ ଗ୍ରହଣ କରିବାରେ କ'ଣ ପରିବର୍ତ୍ତନ ଆଣିବା ଜରୁରୀ, ସେଇଟା ମଧ୍ୟ ଜାଣନ୍ତୁ। ତାହା ସହିତ ଆପଣ ଯଦି ସମ୍ଭବ ଗୋଟେ ବିପି ଆଉ ସୁଗର ମନିଟର କରିବା ପାଇଁ ଛୋଟ ଛୋଟ ମେସିନ୍ ଆଜିକାଲି ମିଳୁଛି, ଯେଉଁଟା ଆପଣ ଘରେ କିଣି ରଖନ୍ତୁ। ଯଦି ଆପଣ କିଣିପାରୁନାହାନ୍ତି, ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ। ସେମାନେ, ମୁଁ ଭାବୁଛି, ସେମାନେ ଖୁସିରେ ଆପଣଙ୍କୁ ସେ ମେସିନ୍ ଦେବେ ଆଉ ଆପଣଙ୍କୁ ସେଇ ମେସିନ୍କୁ କେମିତି ବ୍ୟବହାର କରିବା, ସେଇଟା ମଧ୍ୟ ଶିଖେଇ ଦେବେ। କିମ୍ବା ଯଦି ସେମାନେ ବି ଜାଣିନାହାନ୍ତି, ସେମାନେ ବି ନିଜେ ଶିଖି ସେମାନେ ନିଜେ ଆପଣଙ୍କ ପରୀକ୍ଷା ବି କରିପାରିବେ। ବିପି ଆଉ ସୁଗର ମନିଟର କରିବା ଗୋଟେ ସାଧାରଣ କଥା, ଘରେ ଆପଣ ଆରାମରେ କରିପାରିବେ। ଆଉ ଆସିଡ଼ିଟିର ସିମ୍ପଟମ୍ସ ଅଛି। ଆସିଡ଼ିଟିର ସିମ୍ପଟମ୍ ଆସିଲା ମାନେ, ଲକ୍ଷଣ ଆସିଲା ମାନେ ବି ଆପଣଙ୍କୁ ଆସିଡ଼ିଟି ହେଇଛି ବୋଲି ଆପଣ ଜାଣିପାରିବେ। ତ ସର୍ବପ୍ରଥମେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତର ଯେଉଁ ମେଡ଼ିସିନ କହୁଛନ୍ତି ସେ ମେଡ଼ିସିନ ଆପଣ ନିୟମିତ ଭାବେ ନିଅନ୍ତୁ। ତ ଏବେ ଆମେ ଭାବିବା, ଆମ ସ୍ୱାସ୍ଥ୍ୟ ପାଇଁ କିଏ ରେସ୍ପନ୍ସିବଲ୍, କିଏ ଆମ ସ୍ୱାସ୍ଥ୍ୟ ପ୍ରତି ଦାୟୀ? ମୋର ମାନିବା ଏହା ଯେ ମା ବାପା, ଜେଜେବାପା, ମା, ଅଜା, ଆଈ, ଏମାନେ ଯେହେତୁ ବୃଦ୍ଧ, ଏମାନେ ଯେହେତୁ ବୟସରେ ବଡ଼ ଅଛନ୍ତି ଆଉ ତାଙ୍କୁ ଏତେ ଆୱେରନେସ୍, ତାଙ୍କୁ ଏତେ ଜ୍ଞାନ ନାହିଁ ଏ ସମ୍ବନ୍ଧରେ, କେମିତି ସେମାନେ ତାଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ନେବେ। ସେମାନେ ପ୍ରଥମ ଥର ପାଇଁ ଏଇଭଳି ଜିନିଷ ଦେଖୁଛନ୍ତି। ଏ ଜେନେରେସନଟା ତାଙ୍କର ପ୍ରଥମ ଜେନେରେସନ୍ ଯେ ଏତେ ପରିମାଣରେ ବିପି, ସୁଗର ଆଉ ଆସିଡ଼ିଟିର ଶିକାର ହେଉଛି। ୟା ପୂର୍ବରୁ ନା ଏତେ ଥିଲା, ନା ଭବିଷ୍ୟତରେ ଏତେ ରହିବ, କାହିଁକିନା ଆୱେରନେସ୍ ବି ବଢ଼ି ଚାଲିଛି। ଫର୍ ଏକ୍ଜାମ୍ପଲ୍, ମୋ ଜେନେରେସନ୍ ତ ପ୍ରାୟ ଆଜିକାଲି ଇମ୍ପ୍ରୁଭ୍ ହେଲେଣି। ତାଙ୍କେ ଯେତେବେଳେ ଜାଣିଲେ ଯେ ବିପି ସୁଗର ହେଲା, ସେତେବେଳେ ସେମାନେ ଏକ୍ସରସାଇଜ୍ କରିବା ଆରମ୍ଭ କରନ୍ତି। ତା ପୂର୍ବରୁ ସେମାନେ କରନ୍ତିନି, ଆରାମରେ ପିଜ୍ଜା ଖାଆନ୍ତି, ଆରାମରେ ଫାଷ୍ଟଫୁଡ଼୍ ଖାଆନ୍ତି, ମଜାରେ ରୁହନ୍ତି। ଯେତେବେଳେ ଆସିଲା, ସେତେବେଳେ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ସୁଧୁରି ଯାଆନ୍ତି। ତ ହଁ, ପିଲାମାନେ ମାନେ ପୁଅ, ଝିଅ କିମ୍ବା ନାତି ନାତୁଣୀ ମାନେ ତାଙ୍କର ଘରର ବଡ଼ ମେମ୍ବର ମାନଙ୍କର ଧ୍ୟାନ ନେବା ଉଚିତ। ତାଙ୍କର ବ୍ଲଡ଼ ସୁଗର, ତାଙ୍କର ବିପି, ତାଙ୍କର ଆସିଡ଼ିଟିର କଣ୍ଡିସନ୍ କ'ଣ ଅଛି, ତାହା ଆମେ ଦେଖିବା ଉଚିତ। ତଥାପି ମୋର ଏହା କହିବା ଯେ ଯଦି ଆପଣ ଜାଣିଲେ ଯେ ଆପଣଙ୍କୁ ବିପି ସୁଗର ହେଇଛି ଆଉ ଆପଣଙ୍କୁ ଡାକ୍ତର କହିଲେ ଯେ ଆପଣ ଜାଗ୍ରତରେ ରୁହନ୍ତୁ, ତାହେଲେ ନିଶ୍ଚୟ ଭାବେ ଆପଣ ଜାଗ୍ରତ ରହିବା ହିଁ ଜରୁରୀ। କାହିଁକିନା ଆଜିକାଲିର ଯେଉଁ ମୋ ଜେନେରେସନ୍ ଅଛି, ଯେଉଁମାନେ ଆଜିକାଲି ୱାର୍କିଂ ଜେନେରେସନ୍, ଯେଉଁମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଦୂର ଦେଶରେ ଅଛନ୍ତି, ଦୂର ରାଜ୍ୟରେ ଅଛନ୍ତି, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ତାଙ୍କ ନିଜ ଭବିଷ୍ୟତ ପାଇଁ ତାଙ୍କେ କାମ କରୁଛନ୍ତି, ନିଶ୍ଚୟ ଭାବେ ସେମାନଙ୍କ ପାଖେ ଏତେ ସମୟ ନାହିଁ ଯେ ସେମାନେ ସବୁବେଳେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ବାପା ମାଆଙ୍କୁ ମୁଁ ପ୍ରାୟ ସପ୍ତାହରେ ଥରେ ଦୁଇଥର ତ ନିଶ୍ଚୟ ପଚାରେ ଯେ ଆପଣ କେମିତି ଅଛନ୍ତି, ଆପଣଙ୍କ ବ୍ଲଡ଼ ସୁଗର, ବିପି ଚେକ୍ କଲେ କି ନାହିଁ, ଆଉ ଆସିଡ଼ିଟି କଣ୍ଡିସନ୍ କେମିତି ଅଛି, ହାତ ଗୋଡ଼ ଫୁଲିଲା କି, କ'ଣ ବ୍ୟଥା କେଉଁଠି ଅଛି କି, ଏଗୁଡ଼ା ପଚାରେ ମୁଁ। ସେଇଭଳି ଅନ୍ୟମାନେ ବି କରୁଥିବେ ବୋଲି ମୋର ଆଶା। ତଥାପି ମୁଁ ଏକ୍ସପେକ୍ଟ କରେ ଯେ ମୋ ବାପା ମା ନିଜେ ନିଜେ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଖ୍ୟାଲ ରଖିବେ, କାହିଁକିନା 24 ଘଣ୍ଟା ମୁଁ ତାଙ୍କ ସ୍ୱାସ୍ଥ୍ୟର ଖ୍ୟାଲ ରଖିବାରେ ଅସମର୍ଥ। ନିଶ୍ଚୟ ଭାବେ କେହି ବି ଆପଣ ନେଇଯାଆନ୍ତୁ, 24 ଘଣ୍ଟା କେହି ଅନ୍ୟ ଜଣଙ୍କର ସ୍ୱାସ୍ଥ୍ୟର ଖ୍ୟାଲ ରଖିବାରେ ଅସମର୍ଥ ହିଁ ହେବ। ତ ସେଥିପାଇଁ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ ଆମର ଆଉ ସେ ସମ୍ପଦ ପ୍ରତି ଆମେ ବହୁତ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ମୁଁ ମୋର ମୋ ପରିବାରର ବା ମୋର କାହାଣୀ ଟିକେ ଶୁଣେଇବି। ମୁଁ ଭାବୁଛି ଏହା ଶୁଣିଲା ପରେ ଆପଣ ଟିକେ ଏ ପରିସ୍ଥିତିର ଗମ୍ଭୀରତା, ଏ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାର ଗମ୍ଭୀରତା ବିଷୟରେ ଆପଣ ଆଲୋଚନା କରିବେ କିମ୍ବା ଚିନ୍ତା କରିବେ କିମ୍ବା ଚିନ୍ତନ କରିବେ, ଯେଉଁଦ୍ୱାରା ଆପଣ ନିଶ୍ଚୟ ଭାବେ ଆପଣଙ୍କ ଜୀବନଶୈଳୀକୁ, ଆପଣଙ୍କ ଔଷଧ ଅଭ୍ୟାସକୁ ନିଶ୍ଚୟ ଭାବେ ସୁଧାରିବେ ବୋଲି ମୋର ଆଶା। ତ ଗତ ଜାନୁଆରୀର କଥା, ଜାନୁଆରୀ ମାସ 2020ର କଥା, ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି ଆଉ ମକର ସଂକ୍ରାନ୍ତି ବାସି ଦିନ ମୋ ବାପାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୋ ବାପାଙ୍କୁ ପ୍ରାୟ 10 ବର୍ଷରୁ ଅଧିକ ହେଲା ସେ ହାଇ ବ୍ଲଡ଼ ପ୍ରେସର ଆଉ ହାଇ ବ୍ଲଡ଼ ଗ୍ଲୁକୋଜ୍, ମାନେ ସୁଗର ଆଉ ବିପିର ସେ ଶିକାର ହେଇଛନ୍ତି ଆଉ ସେ ମେଡ଼ିସିନ ନିଅନ୍ତି। ଆଉ ତାଙ୍କୁ ମୁଁ ମଧ୍ୟ ବିପି ମେଡ଼ିସିନ ଆଉ ସୁଗର ମେଡ଼ିସିନ ନେବାକୁ ତାଙ୍କୁ ରେଗୁଲାର ତାଙ୍କୁ ଜଣାଏ। ତତ୍ ସହିତ ତାଙ୍କୁ ମୁଁ ବିପି ମେଜର ମେସିନ୍ ଆଉ ସୁଗର ମେଜର ମେସିନ୍ ବି ତାଙ୍କ ହାତରେ ମୁଁ ଦେଇଥିଲି। ତାଙ୍କୁ ନିଜେ ନିଜେ ଚେକ୍ କରିବାକୁ ବି କହିଥିଲି। ଯେହେତୁ ମୁଁ ଗୋଟେ ସନ୍ତାନ, ଗୋଟେ ମାତ୍ର ସନ୍ତାନ, ମୁଁ ହାଇଦ୍ରାବାଦରେ ରହୁଛି, ମୁଁ ପାଠ ପଢ଼ୁଛି, ବର୍ତ୍ତମାନ ପିଏଚଡି ପଢ଼ୁଛି, ଯେଉଁଟାକି ବହୁତ ଗୋଟେ ଲୋଡ଼େଡ଼ ବା ବହୁତ ଗୁଡ଼ିଏ ବହୁତ ଡିମାଣ୍ଡିଂ, ମାନେ ବହୁତ ଆପଣଙ୍କୁ ବିଜି ରଖେ। ତ ସେଇଟା ଗୋଟେ କାରଣ ହେଲା ଯେ ଯେଉଁଥିପାଇଁ ମୋ ବାପାଙ୍କୁ ଷ୍ଟ୍ରୋକ୍ ହେଲା। ଦ୍ୱିତୀୟ କାରଣ, ଦ୍ୱିତୀୟ ମୁଖ୍ୟ କାରଣ ଏହା ଥିଲା ଯେ ମୋ ବାପାଙ୍କର ଗୋଟେ ବଦ ଅଭ୍ୟାସ ଥିଲା। ସେ ବଦ ଅଭ୍ୟାସ କ'ଣ ନା ସେ ତାଙ୍କ ମେଡ଼ିସିନ ଗୁଡ଼ା ସହ ଟିକେ ଖେଳୁଥିଲେ। ଖେଳୁଥିଲେ ମାନେ କ'ଣ? ସେ ଜାଣିଶୁଣି ଖେଳୁନଥିଲେ। ତାଙ୍କ ବିଶ୍ୱାସ ଏମିତି ଥିଲା ବା ତାଙ୍କ ମାନିବା ଏମିତି ଥିଲା ଯେ ବିପି ମେଡ଼ିସିନ 2-4 ଦିନ ନେଇଗଲେ କିମ୍ବା 10 ଦିନ ନେଇଗଲେ କିମ୍ବା ମାସେ ନେଇଗଲେ ତାଙ୍କ ଶରୀର ଠିକ୍ ହେଇଗଲା ଆଉ ତାଙ୍କୁ ମେଡ଼ିସିନ ନେବା ଦରକାର ନାହିଁ। ତ ଏ ପ୍ରକାର ଗୋଟେ ବିଶ୍ୱାସ ବା ଅନ୍ଧବିଶ୍ୱାସ ଥାଇ ସେ କ'ଣ କରୁଥିଲେ ନା ଯେତେବେଳେ ସେ ବିପି ମେସିନରେ ଦେଖୁଥିଲେ ଯେ ତାଙ୍କ ବିପି କମିଗଲା, ସେତେବେଳେ ସେ ମେଡ଼ିସିନ ନେବା ବନ୍ଦ କରିଦେଉଥିଲେ। 2-3 ଦିନ ବନ୍ଦ କରିଦେଲେ, ପୁଣି ବିପି ମେସିନ୍ ଚେକ୍ କଲେ, ବିପି ବଢ଼ିଗଲା, ପୁଣି ବିପି ମେଡ଼ିସିନ ନେଲେ। ଏହିଭଳି କରିବା ଦ୍ୱାରା କ'ଣ ହେଲା ନା ବିପି ଗୋଟେ ସଷ୍ଟେଣ୍ଡ ୱେରେ, ମାନେ ଗୋଟେ ବହୁତ ସମୟ ଧରି ହାଇ ରହିଲା। ହାଇ ରହିବା ଦ୍ୱାରା କ'ଣ ହେଲା ନା ଯେଉଁ ମୁଁ ଆପଣଙ୍କୁ ପ୍ରଥମେ କହିଲି ଯେ ବିପି ହାଇ ରହିବା ଦ୍ୱାରା ପ୍ରେସର ବଢ଼େ। ଶିରା ପ୍ରଶିରା ଅଛି ଯେଉଁଟା ରକ୍ତକୁ ବହନ କରି ଗୁଡ଼ାଏ ଆମ ଶରୀରର ଗୁଡ଼ାଏ ଜାଗାରେ ପହଞ୍ଚାନ୍ତି, ସେଗୁଡ଼ା ଉପରେ ଲୋଡ଼ ବଢ଼େ ବା ପ୍ରେସର ବଢ଼େ। ପ୍ରେସର ବଢ଼ିଲେ ଜଣେ ଗୋଟେ ବେଲୁନ୍ ଆପଣ ନେଇଯାଆନ୍ତୁ, ଫର୍ ଏକ୍ଜାମ୍ପଲ୍, ଗୋଟେ ବେଲୁନ୍କୁ ଆପଣ ଫୁଙ୍କୁଛନ୍ତି, ସେ ଫୁଲିବ, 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 ଗୋଟେ ଲିମିଟ୍ ପରେ ସେ ଫାଟିବ ନିଶ୍ଚୟ। ତ ସେମିତି ହିଁ ଏ ଶିରା ପ୍ରଶିରା ଭିତରେ ବ୍ଲଡ଼ ପ୍ରେସର ବଢ଼ିଲା ତ ସେ ଶିରା ଟିକେ ଏକ୍ସପାଣ୍ଡ କଲା କିମ୍ବା ଗୋଟେ ବବଲ୍ କ୍ରିଏଟ୍ ହେଇଗଲା। ସେ ବବଲ୍ଟା ଫୁଲିଲା, ସେ ବବଲ୍ଟା ପରେ ଫାଟିବ ହିଁ ଫାଟିବ। ତ ଫାଟିବା ଦ୍ୱାରା କ'ଣ ହେଲା? ବ୍ରେନ୍ ଭିତରେ ଯେତେବେଳେ ଷ୍ଟ୍ରୋକ୍ ହେଲା, ସେତେବେଳେ ଆମର ଶରୀରର ବ୍ଲଡ଼ର ନର୍ମାଲ କ୍ୟାରେକ୍ଟର ହେଉଛି, ନର୍ମାଲ ପ୍ରବୃତ୍ତି ହେଉଛି ଯେ ସେ ଯେତେବେଳେ ବହେ ସେତେବେଳେ ବହଳିଆ ହେଇ ବା ଶୁଖିଯାଏ, ସେ ଟାଇଟ୍ କରିଦିଏ ଜାଗାଟାକୁ, ହିଲ୍ କରିବାକୁ ସେ ଚେଷ୍ଟା କରେ। ତ ଯେତେବେଳେ ସେ ଭିତରେ ଗୋଟେ ସ୍ନାୟୁଟି ଫାଟିଲା କିମ୍ବା ଶିରାଟି ଫାଟିଲା, ସେ ଫାଟିବା ପାଖ ଏରିଆଟା ସେ ରକ୍ତ ଜମା ହେଇକି ଜମାଟ ବାନ୍ଧିକି ସେ ରକ୍ତକୁ କଭର କରିବାକୁ ଚେଷ୍ଟା କଲା। କିନ୍ତୁ ସେ ପ୍ରପର୍ଟିଟା ଡେଫିନେଟଲି ଆମକୁ ସାହାଯ୍ୟ କରେ ବହୁତ ସମୟରେ, ଯେତେବେଳେ ବାହାର ମାଡ଼ ହୁଏ, ବାହାରି ମାଡ଼ ହୁଏ। କିନ୍ତୁ ଭିତରି ମାଡ଼ ଯେତେବେଳେ ହେଲା, ସେତେବେଳେ କ୍ଲଟ୍ ହେଇଗଲା। କ୍ଲଟ୍ ହେବା ଦ୍ୱାରା କ'ଣ ହେଲା? ଆମର ମସ୍ତିଷ୍କର, ବାବାଙ୍କର, ମୋ ବାପାଙ୍କର ମସ୍ତିଷ୍କର କିଛି ଅଂଶକୁ ରକ୍ତ ଯିବା, ରକ୍ତ ଯାହାକି ଆମ ପାଇଁ ଆବଶ୍ୟକୀୟ ଭିଟାମିନ୍ସ ନିଅନ୍ତି, ନ୍ୟୁଟ୍ରିସନ୍ସ ନିଅନ୍ତି, ମାନେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥର ଥିବା ଯେଉଁ ମୂଳ ତତ୍ତ୍ୱକୁ ନେଇ ବହନ କରି ନେଇ ପହଞ୍ଚାନ୍ତି, ମସ୍ତିଷ୍କ ପାଖରେ ହଉ କିମ୍ବା ଅନ୍ୟ କୌଣସି ଅଙ୍ଗ ପାଖରେ ହଉ ସେମାନେ ପହଞ୍ଚାନ୍ତି, ସେମାନେ ଆଉ ପହଞ୍ଚେଇ ପାରିଲେନି ମସ୍ତିଷ୍କ ପାଖରେ। ତଦ୍ୱାରା କ'ଣ ହେଲା? ମସ୍ତିଷ୍କର ସେଲ୍ ଗୁଡ଼ାକ, ମସ୍ତିଷ୍କର ଯେଉଁ ଛୋଟ ଛୋଟ ସେଲ୍ ଗୁଡ଼ା ଅଛନ୍ତି, ସେଗୁଡ଼ା ବହୁତ ସେନ୍ସିଟିଭ୍। ଯଦି ଆପଣଙ୍କୁ ଗୋଟେ କ୍ଷଣିକ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ନ୍ୟୁଟ୍ରିସନ୍ ମିଳେନି, ଯେଉଁ ଖାଦ୍ୟ ପଦାର୍ଥର ଆଉ ଅକ୍ସିଜେନର ଆବଶ୍ୟକତା ଅଛି ସେଇଟା ମିଳେନି, ତାହେଲେ ସେମାନେ ତତ୍କ୍ଷଣାତ୍ ମରିଯାଆନ୍ତି। ତ ଭାବନ୍ତୁ, ମୋ ବାପାଙ୍କୁ ଷ୍ଟ୍ରୋକ୍ ହେଲା ପାଖାପାଖି ଗୋଟେ ବେଳେ ଆଉ ସେ ମେଡ଼ିକାଲ ପହଞ୍ଚିଲା ବେଳେ 2ଟା ବେଳେ, 2ଟା ବାଜିଗଲା। ସେ ସୋ ଏ ଘଣ୍ଟାଟି ସମୟ ଭିତରେ ଗୁଡ଼ାଏ ଲକ୍ଷ ଲକ୍ଷ ସେଲ୍ ଡେଫିନେଟଲି ମରିଯାଇଥିବେ। ତ ମୋ ବାବାଙ୍କ ମସ୍ତିଷ୍କରେ କିଛି ଡ୍ୟାମେଜ୍ ହେଲା, ଯେଉଁ ଡ୍ୟାମେଜ୍ ଆଉ ରିକଭର୍ ହୁଏନି। କାହିଁକିନା ଏ ଯେଉଁ ସେଲ୍ ଗୁଡ଼ା ଡେଭଲପ୍ ହୁଅନ୍ତି ପିଲାବେଳେ, ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିବା, ସେତେବେଳେ ଏ ସେଲ୍ ଗୁଡ଼ା ଡେଭଲପ୍ ହୁଅନ୍ତି। 17-18 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସ ଡେଭଲପ୍ ହୁଅନ୍ତି, 20 ବର୍ଷ ପର୍ଯ୍ୟନ୍ତ ଡେଭଲପ୍ ହୁଅନ୍ତି, ତାପରେ ଆଉ ଡେଭଲପ୍ ହୁଅନ୍ତିନି। ତ ଯାହା ଡ୍ୟାମେଜ୍ ହେଲା, ତାହା ଆଉ କେବେ ବି ବୋଧେ ହୁଏ ରିକଭର୍ ହେବନି ମେ ବି। ଆଉ ଏ ଡ୍ୟାମେଜ୍ ହେବା ଦ୍ୱାରା କ'ଣ ହେଲା, ତାଙ୍କର ଯେହେତୁ ତାଙ୍କର ରାଇଟ୍ ସାଇଡ଼୍ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ଟା ହେଲା, ମୁଣ୍ଡର ରାଇଟ୍ ବା ଡାହାଣ ପାର୍ଶ୍ୱରେ ଯେହେତୁ ଷ୍ଟ୍ରୋକ୍ଟା ହେଲା, ତାଙ୍କ ବାମ ପାର୍ଶ୍ୱର ଅଙ୍ଗ ଗୁଡ଼ା ଅକାମୀ ହେଇଗଲେ। ତାଙ୍କ ବାମ ପାର୍ଶ୍ୱର ଅଙ୍ଗର ଯେଉଁ କଣ୍ଟ୍ରୋଲ୍ ଥିଲା, ସେ ହରେଇ ବସିଲେ। ତଦ୍ୱାରା କ'ଣ ହେଲା, ଏକରେ ତ ସେ ବହୁତ ବହୁତ କଷ୍ଟରେ ଥିଲେ ଆଉ ଅଲମୋଷ୍ଟ ସେ ଯମଦ୍ୱାରକୁ ଯାଇ ସେ ତାର କବାଟ ତାର ଠକ୍ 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 କରୁଥିଲେ। ହଁ, ଏହା ନିଶ୍ଚୟ କିଛି ଲୋକଙ୍କୁ ମୁଁ ବହୁତ ବହୁତ ନମନ କରେ, ବହୁତ ବହୁତ ପ୍ରଣାମ କରେ ଯେ ସେମାନେ ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ପହଞ୍ଚାଇ ଦେଇଥିଲେ। ଆଉ ସେ ଡାକ୍ତରଙ୍କୁ ମଧ୍ୟ ମୋର ଶତ ଶତ ପ୍ରଣାମ ଯେ ସେ ମୋ ବାପାଙ୍କୁ ଏତେ ଭଲ ଭାବେ ଚିକିତ୍ସା କଲେ ଆଉ ଏତେ ଭଲ ଭାବେ ସେ ଅପରେସନ୍ କରିପାରିଲେ। ସେଥିଯୋଗୁଁ ବୋଧେ ମୋ ବାପା ଆଜି ଏତେ ଭଲ ଅଛନ୍ତି। ତାହାପରେ ମଧ୍ୟ ଯେଉଁ ନର୍ସିଂ ଷ୍ଟାଫ୍ ଥିଲେ, ସେମାନେ ମାନେ ଅତି କମ୍ରେ 100ରୁ ଅଧିକ ଜଣ ମୋ ବାପାଙ୍କର ନିଶ୍ଚୟ ଭାବେ ବହୁତ ଯତ୍ନ ନେଲେ ଆଉ ତଦ୍ଯୋଗୁଁ ମୋ ବାପା ଆଜି ପାଖାପାଖି ଠିକ୍ ହେଇଯାଇଛନ୍ତି। ତଥାପି ତାଙ୍କ ପ୍ୟାରାଲିସିସ୍ ଯେଉଁ ହେଇଛି, ସେଇଟା ଆହୁରି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନି। ତାହାକୁ ଠିକ୍ ହେବା ପାଇଁ ନିଶ୍ଚୟ ଭାବେ ଫିଜିଓଥେରାପିର ଆବଶ୍ୟକତା ଅଛି, ସମୟ ଲାଗିବ। ତ ଏହା ତ ଶାରୀରିକ ଭାବେ ବହୁତ କଷ୍ଟ ଦେଲା। ଆମେ ସେ ହସ୍ପିଟାଲରେ, ମୋ ମା ମଧ୍ୟ ଜଣେ ବିପି ଆଉ ସୁଗରର ପେସେଣ୍ଟ, ମୋ ମା ମଧ୍ୟ ବହୁତ କଷ୍ଟ ଦେଇ ଗଲେ। ଆଉ ମୋର ପଢ଼ା ଇଣ୍ଟରପ୍ଟ ହେଇଗଲା। ମୋତେ ଅଲମୋଷ୍ଟ 6 ମାସ ମୁଁ ଠିକ୍ ଭାବେ ମୁଁ ପାଠ ପଢ଼ିପାରିଲିନି, ମୋ କାମ କରିପାରିଲିନି। ମୁଁ ଯେଉଁ ରିସର୍ଚ୍ଚ କରୁଛି, ଗବେଷଣା କରୁଛି, ତାହା ମଧ୍ୟ ମୁଁ ଠିକ୍ସେ କରିପାରିଲିନି। ତ ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ମୋ ପରିବାର ଫେସ୍ କଲା। ଆଉ ଆପଣଙ୍କୁ ନିଶ୍ଚୟ ଭାବେ ଗୋଟେ କଥା କହୁଛି, ଯେତେବେଳେ ଆପଣ କଷ୍ଟ ଭୋଗନ୍ତି, ସେତେବେଳେ ବହୁତ କମ୍ ହିଁ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରନ୍ତି, ସେମାନେ ହିଁ ଆପଣଙ୍କ ପ୍ରକୃତ ବନ୍ଧୁ। ଆଉ ମୋର ଏହି ସମୟରେ ମୁଁ ବହୁତ ଗର୍ବିତ ଯେ ମୋର ପ୍ରକୃତ ବନ୍ଧୁମାନେ ବହୁତ ଅଛନ୍ତି, ଶହ ଶହ ମାତ୍ରାରେ ଅଛନ୍ତି। ସେମାନେ ମୋର ପରିସ୍ଥିତି ଦେଖି ମୋତେ ବହୁତ ଉପାୟରେ ସାହାଯ୍ୟ କରିଛନ୍ତି। ଆଉ ଏମିତି ବି ହେଇଛି ଯେ ମୁଁ ହସ୍ପିଟାଲରେ ମୋ ମାଆଙ୍କ ସହ ଏକେଲା ଅଛୁ, ଆମେ କାନ୍ଦୁଛୁ, ମୋ ବାପା ସେନ୍ସଲେସ୍ ଅଛନ୍ତି, କଣ୍ଟିନ୍ୟୁଅସ୍ ସେ ବାଉଳି ତାଉଳି ହେଉଛନ୍ତି। ସେ କେତେବେଳେ ସାପ କହୁଛନ୍ତି, କେତେବେଳେ କ'ଣ କ'ଣ ସବୁ କହୁଛନ୍ତି, ସେ ଆମେ କଳ୍ପନା ବି କରିପାରୁନୁ। ତାଙ୍କ କଥା ବାହାରି ପାରୁନି ପାଟିରୁ, ତାଙ୍କ ପାଟି ଏମିତି ବାଙ୍କ ହେଇଯାଇଛି। ସେ କଣ୍ଡିସନରେ ଥିଲା ବେଳୁ ଯେଉଁ କଷ୍ଟ ଆମକୁ, ସେ କଷ୍ଟ ସମୟରେ ଯେଉଁ ସାଙ୍ଗମାନେ ଆଉ ଯେଉଁ ଅନ୍ୟ କିଛି ବନ୍ଧୁମାନେ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆଉ ଏତିକି କହି ମୁଁ ଏଇ ଭିଡ଼ିଓକୁ ସମାପ୍ତ କରିବାକୁ ଚେଷ୍ଟା କରିବି। କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ ଏହି ଭିଡ଼ିଓ ଏହା ହିଁ ଯେ ଆପଣଙ୍କୁ ଯଦି ବିପି, ସୁଗର କିମ୍ବା ଆସିଡ଼ିଟି, ଏହିଭଳି ଆହୁରି ବି ଗୁଡ଼ାଏ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଏହିଭଳି ଛୋଟ ପ୍ରୋବ୍ଲେମ୍ ଅଛି, ତାହାକୁ ଦୟାପୂର୍ବକ ଭାବେ ଅବହେଳା କରନ୍ତୁନି। ଖାସ କରିକି ସେମାନେ ଯେଉଁମାନେ 40 ବର୍ଷ ବୟସରୁ ଅଧିକ ବର୍ଷ ବୟସର ଲୋକମାନେ, ମାନେ ଆମର ବାପା, ମଉସା, ଦାଦା, ଏମାନେ, ଖୁଡ଼ି, ମାଉସୀ ଏମାନେ ଆଉ ଜେଜେବାପା, ଏସବୁ ବୟସର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ, ବହୁତ କ'ଣ କହିବି, ନିବେଦନ ଯେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଉ ଧ୍ୟାନ ରଖିବା ଦ୍ୱାରା କ'ଣ ହେବ ନା, ଏ ଯେଉଁ ମେଡ଼ିକାଲ ଫେସିଲିଟିଜ୍ ଆମ ଦେଶରେ ଏତେ ଲିମିଟେଡ଼ ଭାବରେ ଅଛି, ଏତେ କମ୍ ପରିମାଣରେ ଅଛି, ତାହାକୁ ବି ଗୋଟେ ଫାଇଦା ହେବ, ଆପଣଙ୍କୁ ବି ଗୋଟେ ଫାଇଦା ହେବ। ଆଉ ଭାବନ୍ତୁନି ଯେ ଏଇ ଯେଉଁ ଚିକିତ୍ସାଟା ଏତେ ସହଜ ଚିକିତ୍ସାଟା, ସେ ଡାକ୍ତର ଏତେ କୁଶଳୀ ଥିବାରୁ ସେ ଯାଇ ଏତେ ବଞ୍ଚେଇ ପାରିଲେ। ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲେ କ'ଣ ହୁଏ? ଯଦି ଆପଣ ଭିତରେ ସିଭିୟର ହ୍ୟାମରେଜ୍ ହେଇଛି, ଭିତରେ ଯଦି ବହୁତ ଡ୍ୟାମେଜ୍ ହେଇଛି, ତେବେ ମୋ ବାପାଙ୍କ କେସ୍ ହିଁ କହୁଛି। ମୋ ବାପାଙ୍କ କେସ୍ରେ କ'ଣ ହେଲା, ବାପାଙ୍କ ଖପୁରରୁ ଗୋଟେ ଖଣ୍ଡଟେ କଟା କରି, କାଟି କରି ତାଙ୍କ ପେଟ ପାଖରେ ରଖାଗଲା। ଆଉ ସେ ଭିତରେ ଯେଉଁ ସ୍ନାୟୁ ଗୁଡ଼ାକ ଆଉ ସେ ଶିରା ପ୍ରଶିରା ଗୁଡ଼ା ଯାହା ବି ଫାଟିଥିଲା, ସେଗୁଡ଼ାକୁ ଯୋଡ଼ିବାକୁ ଚେଷ୍ଟା କରାଗଲା କିମ୍ବା ବନ୍ଦ କରିବାକୁ ଚେଷ୍ଟା କରାଗଲା, ଯେଉଁଦ୍ୱାରା ସେ ଯେଉଁ ରକ୍ତ ବହି ବହି ଚାଲିଛି ଆଉ କ୍ଲଟ୍ କରି କରି ଚାଲିଛି, ସେଇଟା ବନ୍ଦ ହଉ, ସେଥିପାଇଁ ଚେଷ୍ଟା କରାଗଲା। ତ ଏହି ଚେଷ୍ଟାରେ ଆମେ ନିଶ୍ଚୟ ଭାବେ ସଫଳ ହେଲୁ, ଆମେ ସମସ୍ତେ ସଫଳ ହେଲୁ। ଆଉ ମୋ ବାପା ମଧ୍ୟ ଏବେ ବହୁତ ଠିକ୍ ପରିସ୍ଥିତିରେ ଅଛନ୍ତି, ବହୁତ ବେଟର୍ ଅଛନ୍ତି। ହଁ, କୋରୋନା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯେଉଁ ପ୍ରୋଗ୍ରେସଟାକୁ ସ୍ଲୋ ଡାଉନ୍ କରିଦେଇଛି, କିନ୍ତୁ ନିଶ୍ଚୟ ଭାବେ ସେ ଭଲ ହେଇଯିବେ, ଏହା ମୋର ଆଶା। ଆଉ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଏହି ଭିଡ଼ିଓକୁ ଦେଖିବା ପାଇଁ। ଆଉ ଆପଣଙ୍କୁ ମୁଁ ଯେଉଁ ନିବେଦନ କରିଛି, ତାହା ପ୍ରତି ଆପଣ ନିଶ୍ଚୟ ବିଚାର କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କ, ଆପଣଙ୍କ ପରିବାରର ଆଉ ଆପଣଙ୍କର ସମସ୍ତଙ୍କର ଧ୍ୟାନ ରଖି ଆପଣ ନିଜ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।